ସାର୍ ଶୁକ୍ଳଦିତ୍ୟା ରଥଯାତ୍ରା ଅବସରରେ ସଦାଶିବ କ୍ଷେତ୍ରରୁ କିଛି କହୁଛି ଯେ ଆଜି ରାୟଗଡ଼ାରେ ବର୍ତ୍ତମାନ ଯେଉଁ ରଥଯାତ୍ରା ଆରମ୍ଭ ହେଇଛି, ଯେଉଁ ଦେଖନ୍ତୁ କିନ୍ତୁ ଜନସମାଗମ, କିନ୍ତୁ ଭକ୍ତମାନଙ୍କ ଭିଡ଼, ନଦୀ ଆସଂକୀର୍ତ୍ତନ ଚାଲିଛି, ବିଗ୍ରହମାନଙ୍କର ପହଣ୍ଡି ବିଜେ ଚାଲିଛି, ଆଗରୁ ଗରୁଡ଼ ସାରଥିମାନେ ଆସିଯାଇଥିଲେ, ବର୍ତ୍ତମାନ ଆମର ଉଦ୍ଘୋଷ ମାନେ ଆଜିର ରଥଯାତ୍ରା ହେଉଛନ୍ତି, ଏବଂ ଆଜିର ଏଇ ଯେଉଁ ପବିତ୍ର ଦିବସ, ଏ ପବିତ୍ର ଦିବସ ଜଗତନାଥ ଜଗନ୍ନାଥ ସ୍ୱୟଂ ଜଗତନାଥ ହେଇଛି ଆଜିକାଲି ଓଡ଼ିଶା ବାହାରେ, ଭାରତ ବାହାରେ ଯେଉଁ ଦେଶ ଅଛି, ଭାରତ ବାହାରେ 25 ଦେଶରେ ଏ ରଥଯାତ୍ରା ଚାଲିଛି, ଆମ ଓଡ଼ିଶା ବାହାରେ 30 ରାଜ୍ୟରେ ମଧ୍ୟ ଏଇ ରଥଯାତ୍ରା ଚାଲିଛି। ସ୍ୱୟଂ ଜଗନ୍ନାଥ ଆଜି ବଡ଼ଦାଣ୍ଡରେ ବର୍ତ୍ତମାନ କୁରୁକ୍ଷେତ୍ର ଦେଖନ୍ତୁ, ବଡ଼ଦାଣ୍ଡରେ ଆଜି ବର୍ତ୍ତମାନ ରଥଯାତ୍ରା ହେଇସାରିଲେଣି ବିଗ୍ରହମାନେ, ଏବଂ ଯାତ୍ରା ସେଠି ଆରମ୍ଭ ହେଇଗଲାଣି। ଏବଂ ଆଜିର ଏଇ ପବିତ୍ର ଦିବସ, ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ସ୍ୱୟଂ ବିଜେ କବିମାନେ କହିଛନ୍ତି, ହେ ପ୍ରଭୁ ତୁମେ କ'ଣ ସତରେ ତୁମେ କ'ଣ ଛତିଆପଟୁ ପଳେଇ, ଯଦି ତୁମେ ଛତିଆପଟୁ ପଳେଇବ ଏ ଆଷାଢ଼ ଶୁକ୍ଳ ତାଙ୍କର ନିର୍ବାଣ ହେଇ ଆଷାଢ଼ ଶୁକ୍ଳ ଓଡ଼ିଶାର ଆରାଧ୍ୟ ଦେବ ଅତି ଦେବତାଙ୍କର ଗୌରମଣି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ, ଆଜି ସାରା ଭାରତରେ କ'ଣ ସାରା ବିଶ୍ୱରେ ମଧ୍ୟ ଏହି ରଥଯାତ୍ରା ଆୟୋଜନ କରାଯାଉଛି। ଆଜି ଗ୍ରଦା ଶ୍ରୀକ୍ଷେତ୍ର ରାୟଗଡ଼ାଠାରେ ଅତି ସୁନ୍ଦର ଭାବରେ ଏହି ରଥଯାତ୍ରା ଆୟୋଜନ କରାଯାଉଛି। ଜିଲ୍ଲା ପ୍ରଶାସନ, ଆରକ୍ଷୀ ବାହିନୀ, ସେବାୟତ ବୃନ୍ଦ ଏବଂ ଦେବତର ବିଭାଗର ମିଳିତ ଆନୁକୂଲ୍ୟରେ ଅତି ସୁନ୍ଦର ଭାବରେ ଏହି ରଥଯାତ୍ରା ଆୟୋଜନ କରାଯାଉଛି। ବର୍ତ୍ତମାନ ପହଣ୍ଡି ଚାଲିଛି, ଅପରାହ୍ନ 2:30 ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ମୁଁ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ ଏହି ରଥଟଣା କାର୍ଯ୍ୟକ୍ରମ ଭାବି ନେଇ ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିବେ।